ସାଇଣ୍ଟିଫିକ୍ ନୋଟେସନ୍ର ଆଉ କିଛି ଉଦାହରଣ ଦେଖିବା। ଗୋଟେ କ୍ୱେଶ୍ଚିନ୍ ଦେଖ, 3.102 ଇନ୍ଟୁ 10^2। ଏହାକୁ ଆମେ ସମାଧାନ କରିବା ସାଇଣ୍ଟିଫିକ୍ ନୋଟେସନ୍ କେମିତି ଲେଖିବା। ତ ସାଇଣ୍ଟିଫିକ୍ ନୋଟେସନ୍ ଅଛି, ଏଇଟା ଆମେ ଲେଖିବା କେମିତି ଦେଖ। 3.102 × 10^2, ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ, ଯେ ତୁମର 10^2 ଅଛି ମାନେ କ'ଣ, ଯେଉଁଟା 2 ମାନେ 100। ଯଦି ତୁମେ ଏଇ ସଂଖ୍ୟା ସହିତ 10 ଗୁଣନ କରିବ, ତାହେଲେ ଦଶମିକ ସଂଖ୍ୟା ତୁମର ଗୋଟେ ଘର ଆଗକୁ ଯିବ, କିନ୍ତୁ 10^2 ମାନେ 100। 100 ମାନେ କ'ଣ, ଦଶମିକ ସଂଖ୍ୟା ଏଇଠି ଅଛି, ଏଇ ପଏଣ୍ଟ ଅଛି, ଦୁଇଟା ଘର ଆଗକୁ ଏଠିକି ଆସିବ, ତାପରେ ଏଠିକି ଆସିବ, ତାହେଲେ ଦଶମିକ ସଂଖ୍ୟା ତୁମର ଏଇଠିକି ଆସିଗଲା। ତାହେଲେ ତୁମେ ଏଠି ଲେଖିପାରିବ କେତେ, 3.102, ବୁଝିପାରିଲେ ପିଲାମାନେ। ତାପରେ ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଖ, ସେ କ୍ୱେଶ୍ଚିନ୍ ହେଉଛି 7.4 ଗୁଣନ କେତେ ନା 10^4। ତାହେଲେ ଆମେ କ'ଣ ପାଇବା, ଏଟାକୁ ଆମେ ବର୍ତ୍ତମାନ ଲେଖିବା, ଏଟାକୁ ଭାଙ୍ଗି ଦେବା। ବର୍ତ୍ତମାନ ଅଛି କେତେ, 7.4 ଇଣ୍ଟୁ କେତେ ହେଇଗଲା, ଏଠି 1ରେ କେତେଟା ଶୂନ ହେଇଯିବ, 4ଟା, 1, 2, 3, 4, 10^4 ଅଛି। ଓକେ, ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ, 7.4। ଏଠି କ'ଣ ଅଛି ଆମ ଦେଖ, ଦଶମିକ ସଂଖ୍ୟା କେଉଁଠି ଅଛି, ଏଇଠି ଅଛି। ତାହେଲେ ଗୋଟେ ସଂଖ୍ୟା ଆସିଲା ପରେ ମାନେ 10 ଗୁଣିଲେ ଦଶମିକ ସଂଖ୍ୟା ଏଠିକି ଆସିବ, 4ଟା ସଂଖ୍ୟା ମାନେ କ'ଣ, ତୁମର ଦଶମିକ ସଂଖ୍ୟାଟା କେଉଁଠି ଆସିବ ନା 4ଟା ଘର ପରେ ଆସିବ। ମାନେ ଯଦି ଏଠି ଲେଖୁଛ ତୁମେ 7.4 10^4 ଗୁଣିଲ, ତାହେଲେ ଏଠି ଗୋଟେ, ଦୁଇଟା, ତିନୋଟି, ଚାରୋଟି, ତା ମାନେ କ'ଣ ହେଉଛି, 4 ପରେ କେତେଟା ଶୂନ ରହିବ, ଏଠି ଗୋଟେ ଶୂନ, ଦୁଇଟା, ତିନୋଟି ଶୂନ ରହିବ, ତାହେଲେ କେତେ, 7, 4, 1, 2, 3, ବୁଝିପାରିଲ। ତାହେଲେ ତୁମ ପାଇଁ କାମ, ତୁମ ଗୋଟେ କୋଶ୍ଚିନ୍, ଏ କୋଶ୍ଚିନ୍ ତୁମେ ନିଜେ ସମାଧାନ କର। କୋଶ୍ଚିନ୍ଟି ହେଉଛି କେତେ ନା 1.75 ଗୁଣନ କେତେ ନା 10^-3ର ମୂଲ୍ୟ କେତେ ହେବ, ତୁମେ ଲେଖ ଏ ବାକ୍ସ ମଧ୍ୟରେ। ତୁମେ ଜାଣିଛ, ଯଦି ମୁଁ ଗୁଣନ କରୁଛି, ଦଶମିକ ସଂଖ୍ୟା ମୋର ଡାହାଣକୁ ଯାଉଛି, ଯଦି ମୁଁ ଏଇଟା ହରଣ କରିବି, ତାହେଲେ ଦଶମିକ ସଂଖ୍ୟା ମୋର ପଛକୁ ଯିବ। ଏଠି ଅଛି କେତେ, 1.75 ଗୁଣନ କରିବି କେତେ ନା 10^-3, ମାନେ ଦଶମିକ ସଂଖ୍ୟା ମୋର 3ଟା ପଛକୁ ଯିବ। ଫାର୍ଷ୍ଟ ଦେଖ, ଦଶମିକ ସଂଖ୍ୟା କେଉଁଠି ଅଛି, ଏଇଠି ଅଛି, ଗୋଟେ ଘର ପଛକୁ, ଦୁଇଟା ଘର, ତାପରେ 3ଟା ଘର ପଛକୁ ଯିବ, ବୁଝିପାରିଲ। ତା ମାନେ ଏଠି ଗୋଟେ ଶୂନ ରହିବ, ଏଠି ଗୋଟେ ଶୂନ ରହିବ, ତାହେଲେ ଏଇଟାକୁ ମୁଁ ଲେଖିପାରିବି କେଉଁ ଭଳି ଭାବରେ ନା 0.00175। ଓକେ, ତାହେଲେ ତାପରେ କ୍ୱେଶ୍ଚିନ୍ଟି ହେଉଛି କ'ଣ, 1.200000 ହେଲା, ଏଇଟାକୁ ଆମେ ସାଇଣ୍ଟିଫିକ୍ ନୋଟେସନ୍ କେଉଁ ଭଳି ଭାବରେ ପ୍ରକାଶ କରିବା। ତାହେଲେ ଦେଖ, ଯେତେବେଳେ ସାଇନ୍ ଏଇଭଳିଆ କ୍ୱେଶ୍ଚିନ୍ ଥିବ, ତାହେଲେ ପ୍ରଥମ ସଂଖ୍ୟାଟିକୁ ଦେଖିବ, ପ୍ରଥମ ସଂଖ୍ୟାଟି କିଏ, 1 ଅଛି, ଲେଖିଲ 1.2, ତାପରେ ଯାହା ସଂଖ୍ୟା ଥିବ ଲେଖିଦେବ 1.2। ତାପରେ ଦେଖ, ଆପରେ କେତୋଟି ଶୂନ ଅଛି, ଦେଖ ସରି କେତୋଟି ସଂଖ୍ୟା ଅଛି, 1, 2, 3, 4, 5, ତା ମାନେ 1.2 ଇଣ୍ଟୁ ଏଇଟାକୁ ଲେଖିବା ଆମେ 10^5। 10^5ଟା କ'ଣ ପାଇଁ ଲେଖିଲା, ଆଉ ଥରେ ବୁଝିଛ, 1 ପରେ କେତୋଟି ସଂଖ୍ୟା ଦେଖିଦେବ, 4ଟି ଶୂନ ପ୍ଲସ୍ ଗୋଟେ ସଂଖ୍ୟା, ତା ମାନେ 10^5। ତାହେଲେ ତୁମ ପାଇଁ କାମ, ଏ କ୍ୱେଶ୍ଚିନ୍ ତୁମେ ସମାଧାନ କର। କ୍ୱେଶ୍ଚିନ୍ଟା ଅଛି 1, 7, 6, 5, 2, 4, 4, ଏହାକୁ ତୁମେ ସାଇଣ୍ଟିଫିକ୍ ନୋଟେସନ୍ରେ ପ୍ରକାଶ କରିବ। ଏଟା କେମିତି ପ୍ରକାଶ କରିବ, ପ୍ରକାଶ କରିକି ତୁମେ କ'ଣ କରିବ, ଏ ମୂଲ୍ୟଟାକୁ ଏ ବକ୍ସ ମଧ୍ୟରେ ଲେଖ। ଏଇଟା କେମିତି ଆମେ ପ୍ରକାଶ କରିବା, ଦେଖ ପ୍ରଥମ ସଂଖ୍ୟାଟି କହିତେ ହେଉଛି 1, ତୁମେ ଲେଖିବା 1., ତାପରେ ଯେତେ ସଂଖ୍ୟା ସବୁ ଲେଖିଦେବା କେତେ, 7, 6, 5, 2, 4, 4। ଓକେ, ସରି ଏଇଟା କମା ଦିଆହେଇଛି, ଇଣ୍ଟୁ ତାହେଲେ 10ରେ କେତୋଟି ଶୂନ ରହିବ, ଦେଖ ବର୍ତ୍ତମାନ ତୁମେ ଏଠି ଅଛି କେତେ, ଗୋଟେ ଗୋଟେ ସଂଖ୍ୟା, ଏଇ ସଂଖ୍ୟା ପରେ କେତୋଟି ସଂଖ୍ୟା ଦେଖ, 1, 2, 3, 4, 5, ତା ମାନେ କେତେ, 10ରେ କେତୋଟି ସଂଖ୍ୟା ରହିବ, କେତେ ମାନେ 10ରେ କେତୋଟି ସଂଖ୍ୟା, 6ଟି ଶୂନ ରହିବ, 10^6। ତାହେଲେ ଦେଖ, 12କୁ ଯଦି ଆମେ ସାଇଣ୍ଟିଫିକ୍ ନୋଟେସନ୍ ପ୍ରକାଶ କରିବା, ତାହେଲେ କେମିତି କରିବା, ଫାର୍ଷ୍ଟ ସଂଖ୍ୟା କେତେ, 1.2 ଗୁଣନ କେତେ, ଦଶମିକ ପରେ କେତେ ସଂଖ୍ୟା ରହିଲା, ଗୋଟେ, ତା ମାନେ କେତେ, 10ରେ ଗୋଟେ ଶୂନ ରହିବ, 10^1, ବୁଝିପାରିଲ। ଆଉ ଗୋଟେ ଉଦାହରଣ ଦେଖ, କ୍ୱେଶ୍ଚିନ୍ଟା ହେଲା କ'ଣ ନା, ଥିବ ସଂଖ୍ୟାଟି 0.00281, ଏଇଟାକୁ ତୁମେ ସାଇଣ୍ଟିଫିକ୍ ନୋଟେସନ୍ ପ୍ରକାଶ କର। ତାହେଲେ ଏଇଟା କେମିତି ଲେଖିବ,
ଦେଖ ଦଶମିକ ପରେ କ'ଣ ଅଛି, ଦୁଇଟା ଜିରୋ, ତାପରେ ଦୁଇ, ତାହେଲେ ପ୍ରଥମ ସଂଖ୍ୟା ଥିଲା କେତେ, ଦୁଇ, ତାହେଲେ ଲେଖିବା 2.81 ଇନ୍ଟୁ, ତାହେଲେ ଏଇ ସଂଖ୍ୟା ଉପରୁ କେତେ ଶୂନ ଅଛି ଦେଖ, ଗୋଟେ ଦୁଇଟା, ତାହେଲେ ଏଇ ସଂଖ୍ୟାଟିକୁ ମଧ୍ୟ ଆଡ଼୍ କରିବ, ତାହେଲେ ଆର ମୂଲ୍ୟ ହେଉଛି କେତେ, 10⁻³। ବୁଝିପାରିଲ? ତାହେଲେ ତୁମ ପାଇଁ କାମ, ତୁମେ କୋଶ୍ଚିନ୍ ନିଜେ ସମାଧାନ କର। କୋଶ୍ଚିନ୍ଟି ହେଉଛି 0.123456727। ଏଟାକୁ ତୁମେ ସାଇଣ୍ଟିଫିକ ନୋଟେସନରେ ପ୍ରକାଶ କର, ପ୍ରକାଶ କରିକି ତାର ମୂଲ୍ୟଟାକୁ ଏ ବକ୍ସ ମଧ୍ୟରେ ଲେଖ। ତାହେଲେ ଏଟାକୁ ଆମେ ସାଇଣ୍ଟିଫିକ ନୋଟେସନରେ କେମିତି ପ୍ରକାଶ କରିବା ଦେଖ, ପ୍ରଥମେ ଦେଖିବ ଦଶମିକ ପରେ ପ୍ରଥମ ସଂଖ୍ୟାଟି କିଏ, ଦଶମିକ ଚାଲିଲା ପ୍ରଥମ ସଂଖ୍ୟାଟି ହେଉଛି 2, ତାହେଲେ ଏଇଟା ମୁଁ ଲେଖିବି କେତେ, 2.7 ଗୁଣନ। ଦେଖ ଏଇ ସଂଖ୍ୟା ଉପରୁ କେତୋଟି ଶୂନ ଅଛି, ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ପ୍ଲସ୍ ଏ ସଂଖ୍ୟାଟିକୁ ମଧ୍ୟ ଆଡ଼୍ କରିବ ଗୋଟେ, ମାନେ ଆଠଟି, 10⁻⁷ କେତେ, -8। ବୁଝିପାରିଲ? ହେଲେ ଆଉ ଗୋଟେ ଉଦାହରଣ ଦେଖ, 2.9 ଇନ୍ଟୁ 10⁻⁵। ଏଟାକୁ ତୁମେ ଦଶମିକରେ ପ୍ରକାଶ କର, ଆର ମୂଲ୍ୟଟିକୁ ତୁମେ ଲେଖ। କେମିତି ଲେଖିବ, 2.9 ତା ମାନେ କ'ଣ, ଇନ୍ଟୁ 10⁻⁵। ଯେହେତୁ ତୁମର -5 ଅଛି, ତୁମର ଦଶମିକ ସଂଖ୍ୟା କ'ଣ କରିବ ନା, ପାଞ୍ଚଟି ଘର ପଛକୁ ଯିବ, ଇନ୍ଟୁ 10⁻⁵। ପାଞ୍ଚଟି ଘର ପଛକୁ ମାନେ ବର୍ତ୍ତମାନ ସଂଖ୍ୟାଟି କେଉଁଠି ଦେଖିଦିଅ, ବର୍ତ୍ତମାନ ଏଇ ପଏଣ୍ଟରେ ଅଛି, ତାହେଲେ ପାଞ୍ଚଟି ଘର ପଛକୁ, ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ତା ମାନେ ପାଞ୍ଚଟି ଘର ପଶିଲେ ତୁମେ କେତେଟି ଶୂନ ବସିବ, ଗୋଟେ, ଦୁଇଟି, ତିନୋଟି, ଚାରୋଟି, ତାପରେ ହେଲା ଦଶମିକ ବିନ୍ଦୁ, ତାହେଲେ ସଂଖ୍ୟାଟି କେତେ ହେଇଗଲା, 0.123429। ଓକେ ଆଉ ଗୋଟେ ଉଦାହରଣ ଦେଖ, କୋଶ୍ଚିନ୍ଟି ହେଉଛି କ'ଣ ନା, ଅଛି କେତେ, 0.000029 ଇନ୍ଟୁ କେତେ, ସରି ଏଇ ସଂଖ୍ୟାଟା ଅଛି, ତାକୁ ଦଶମିକ ମାନେ ସାଇଣ୍ଟିଫିକ ନୋଟେସନ ତୁମେ ପ୍ରକାଶ କରିବ। ଦେଖ ଯେହେତୁ ତୁମେ ପ୍ରକାଶ କରିବ, କେମିତି କରିବ, ତାହେଲେ ପ୍ରଥମ ସଂଖ୍ୟାଟି ଏଠି କିଏ ଦଶମିକ ପରେ 2, ତାହେଲେ ଏଠି ଲେଖିବ କେତେ, ଆମେ 2.9 ଇନ୍ଟୁ, ତାହେଲେ ଏଠି 10ରେ କେତୋଟି ଶୂନ ରହିବ ଦେଖ, ବର୍ତ୍ତମାନ ଏଇ ସଂଖ୍ୟା ଉପରୁ କେତୋଟି ଶୂନ ଅଛି, ଚାରୋଟି, ପ୍ଲସ୍ ଆକୁ ଗୋଟେ ମିଶାଇଦେବ, ତାହେଲେ 10⁻⁵। ବୁଝିପାରିଲେ ପିଲାମାନେ? ତ ଏଇଭଳି ଭାବରେ ଆମେ ଦଶମିକ ସଂଖ୍ୟା ବା ଆମର ସାଇଣ୍ଟିଫିକ ନୋଟେସନ୍ ଆମେ ପ୍ରକାଶ କରିବା।